ଆଜି ହଠାତ୍ କ'ଣ ହେଲା ଯେ ମୋତେ ମେଡ଼ିସିନ୍ ଖାଇବା ପାଇଁ ପଡ଼ିଲା, ଜାଣିବା ପାଇଁ ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ। ହ୍ୟାଲୋ ଗାଇଜ୍, ମୁଁ ମୋନିକା। Welcome to my mini vlog. ଆଜି ସକାଳୁ ଉଠି ଦେଖେ ତ 8:30 ହେଇସାରିଥାଏ। କ'ଣ କରିବି, ବ୍ଲାଙ୍କେଟ୍ ଜଲ୍ଦି ଜଲ୍ଦି ଭାଙ୍ଗି ଦେଇକି ସାଙ୍ଗେ ସାଙ୍ଗେ ବ୍ରସ୍ କରିବା ପାଇଁ ଚାଲିଗଲି। ବ୍ରସ୍ କରୁଛି, ଦେଖନ୍ତୁ କେମିତି ଚିକ୍ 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 ଦାନ୍ତକୁ ପୁରା ଭଲସେ ସଫା କରିଦେଲି। ସଫା କରିଦେଇକି ସାଙ୍ଗେ ସାଙ୍ଗେ ଗଲି, ମୁହଁକୁ ପୁରା ଭଲସେ ସଫା କରିଦେଲି। ପୁରା ଫ୍ରେଶ୍ ହେଇକି ଦେଖିଲି ମୋ ମୁହଁକୁ ଟିକେ କ୍ୟାମେରା ଆଗରେ, ପୁରା ମସ୍ତ, ପୁରା ଗ୍ଲୋ କରୁଥିଲି। ତାପରେ ପଳେଇ ଆସିଲି। ଆସିକି କ'ଣ କରିବି, ଆଜି ମୋ ଦେହଟା ବି ଏମିତି ଭଲ ଲାଗୁନଥିଲା, ସେଥିପାଇଁ ଟିକେ ଚା ବନେଇବି ଭାବିଲି। ଆଜି ମୁଁ ତ କେବେ ଚା ପିଏନି, ଆଜି ଫାର୍ଷ୍ଟ ଟାଇମ୍ ଚା ବନେଇଲି। ଚା ବନେଇକି ମାଉନୀକୁ କହିଲି, ଟିକେ ପାଣି ବୋଟଲଟା ଆଣିଦେ। ସେ ପାଣି ବୋଟଲ ଆଣିଦେଲା। ମୁଁ ଦେଖନ୍ତୁ ଗ୍ୟାସ୍ ଅନ୍ କରିନି, ଏଆଡ଼େ ବସେଇ ଦେଉଛି ଚାକୁ। ତାପରେ ପୁଣି ଓହ୍ଲେଇକି ଗ୍ୟାସ୍ ଅନ୍ କଲି, ଚା ବସେଇଲି। ଚାକୁ ଭଲ ଭାବରେ ଛାଣି ଦେଇକି ଗୋଟେ କପ୍ରେ ବାହାର କରିନେଲି। ତାପରେ ଆଜି ବର୍ଷା ହେଉଥିଲା, ଭିଉ ପୁରା ମସ୍ତ ଦେଖାଯାଉଥିଲା। ବର୍ଷାରେ ଯାଇକି ବାହାରେ ଟିକେ ବସିକି ଚାର ମଜା ନେଇଗଲି। ତାପରେ ପାଣି ଟିକେ ପିଇଦେଲି। ତାପରେ ଆଜି କ'ଣ ଖାଇବି ଭାବିଲି। ମୋ ଦେହଟା ଭଲ ଲାଗୁନଥିଲା, ସେଥିପାଇଁ କିଛି ବନେଇ ପାରିଲିନି। ମା ବି ଏବେ ଚାଷ ଚାଲିଛି, ସେଥିପାଇଁ ଜମି ପଟେ ଯାଇଥିଲେ। ତାପରେ ଆସି କ'ଣ ଖାଇବି, ଆଜି କ୍ଷୀର ବିସ୍କୁଟ୍ ଟିକେ ଖାଇଦେଲି। ଖାଇଦେଇକି ପାଣି ପିଇଦେଲି। ପାଣି ପିଇକି ଆଜି ରୋଷେଇ କରିବାର ଥିଲା, ସେଥିପାଇଁ ଆଜି ଚୁଲିରେ ଟିକେ ରୋଷେଇ କରିଦେଲି। ଭାତ ବସେଇଦେଲି। ସେଇଟା ଆମ ପଟେ ଡିକ୍ଚି କୁହାଯାଏ, ସେଇଟା ଆପଣଙ୍କ ପଟେ କ'ଣ କୁହାଯାଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଭାତ ବସେଇଦେଲି। ଦୋକାନ ପଟେ ସେପଟେ ଡାକିଲେ, ପଳେଇଲି ଟିକେ। ପୁଣି ଆସିକି ଚାଉଳ ବାହାର କରିନେଲି। ଚାଉଳ ବାହାର କରିକି ସେଇଟା ଭଲ ଭାବରେ ଦୁଇ ତିନି ଥର ସଫା କରିଦେଲି। ସଫା କରିସାରିଲା ପରେ ଆଣିକି ଲଗେଇଦେଲି ଚାଉଳକୁ। ଚାଉଳ ଲଗେଇ ସାରିଲା ପରେ ଦୋକାନ ପଟେ ଟିକେ ଡାକିଲେ, ସେପଟେ ପଳେଇଥିଲି। ଆସିକି ଦେଖେ ତ ଭାତ ହେଇସାରିଥିଲାଣି। ତାପରେ ଭାତ ହେଇସାରିଲା ପରେ କ'ଣ କରିବି, ସେଇଟାକୁ ଭଲ ଭାବରେ ଦୁଇ ତିନି ଥର ପୁରା ମସ୍ତ ଭାବରେ ଛାଣି ନେଲି। ଆଜି ଗରମ ଭାତ ଖାଇବାକୁ ଇଚ୍ଛା ଥିଲା, ସେଥିପାଇଁ ଗରମ ଭାତ ଛାଣି ନେଲି। ଛାଣି ନେଇକି ଆଜି ମାଛ ଝୋଳ, ମା ମାଛ ଭାଜି ଦେଇଥିଲେ। ମୋତେ ତ ମାଛ ଭାଜି ଆସେନି, ମା ମାଛ ଭାଜିଦେଲେ। ମା ସେମାନେ ଜମିକୁ ପଳେଇଥିଲେ। ତାପରେ ମୁଁ ମାଛ ଝୋଳ କରିନେଲି। ଆଜି ଫାର୍ଷ୍ଟ ଟାଇମ୍ ରୋଷେଇ କରିଥିଲି। ମୁଁ କେବେ ରୋଷେଇ କରିନି, ମାନେ ରୋଷେଇ କରେ, ଭଜାଭୁଜି କରିଦିଏ, କିନ୍ତୁ ଏ ମାଛ ଝୋଳ, ଚିକେନ୍ ଫିକେନ୍ କେବେ କରିନି। ଆଜି ଫାର୍ଷ୍ଟ ଟାଇମ୍ ମାଛ ଝୋଳ କରିଥିଲି। ତାପରେ କ'ଣ କରିବି, ରୋଷେଇ ପୁରା ସାରି ଦେଇକି, ସବୁ କାମ ସାରିଦେଲି। ତାପରେ ଗାଧେଇବା ପାଇଁ ବାହାରି ପଡ଼ିଲି। ଯାଇକି ଗାଧେଇ ପଡ଼ିଲି। ଗାଧେଇକି ପଳେଇ ଆସିଲି। ଆସିକି କପଡ଼ା ପୁରା ଭଲ ଭାବରେ ଶୁଖେଇଦେଲି। ଖରା ତ ହେଉନଥିଲା, ଟିକେ ଟିକେ ଖରା କାଟୁଥିଲା, ସେଥିପାଇଁ ବାହାରେ ପକାଇ ଦେଇଥିଲି କପଡ଼ା ଗୁଡ଼ାକ। ତାପରେ ଆସିକି ଭଲ ଭାବରେ ମୁଣ୍ଡ ଟିକେ କୁଣ୍ଡେଇ କୁଣ୍ଡା ହେଇକି, ଝିଅମାନଙ୍କର ତ ସୌନ୍ଦର୍ଯ୍ୟ ଟିକିଲି, କିଛି ଲଗାଏ କି ନ ଲଗାଏ, ମୁଁ ଟିକିଲି ଲଗାଇବାରେ କେବେ ମିଷ୍ଟେକ୍ କରେନି। ତାପରେ ଟିକିଲି ଲଗେଇକି ବାହାରି ପଡ଼ିଲି, ଟିକେ ପୂଜା କରିଦେଲି। ଆଜି ମା ନଥିଲେ, ସେଥିପାଇଁ ଚଉରାରେ ଦେଇଦେଲି ଧୂପ। ତାପରେ ଯାଇକି ଦୋକାନ କଥା ତ କହୁଥିଲି, ଦୋକାନରେ ଦେଇକି ଧୂପ ଟିକେ ଦେଇଦେଲି। ଧୂପ ଦେଇ ସାରିଲା ପରେ ଖାଇବା ପାଇଁ ପଳେଇ ଆସିଲି। ଆଜି ଭାତ ଆଉ ମାଛ ଖାଇ ଖାଇ ତ ନଥିଲି ସେଇଟା। ମୁଁ ସବୁଦିନ ବେଡ଼୍ରେ ଖାଏ, ସେଥିପାଇଁ ମୋ ମା ସବୁଦିନ ପାଟି କରେ, କିନ୍ତୁ ସେ ଅଭ୍ୟାସଟା କେବେ ମୋଠୁ ଯାଉ ହିଁ ନାହିଁ। ତାପରେ ବେଡ଼୍ରେ ନେଇକି ଟିକେ ଖାଇଦେଲି। କିନ୍ତୁ ବିଶ୍ୱାସ କର, ଫାର୍ଷ୍ଟ ଟାଇମ୍ ରୋଷେଇ କରିଥିଲି, କେହି କହିବେନି କି ଫାର୍ଷ୍ଟ ଟାଇମ୍ ରୋଷେଇ କରିଛି କହିକି। ପୁରା ମସ୍ତ ଥିଲା ଟେଷ୍ଟ, ପୁରା ମସ୍ତ ଲାଗୁଥିଲା। ଲୁଣ ସବୁ ପୁରା ପୁରା ପରଫେକ୍ଟ ଲାଗିଥିଲା। ତାପରେ ଖାଇସାରିଲା ପରେ, ଖାଇସାରିଲି ମାନେ ମୋତେ ସେ ଖଟ ନିହାତି ଡାକିବ, ତୁ ଆସ ଜଲ୍ଦି ଶୋ। ମୁଁ ଯାଇକି ଶୋଇପଡ଼ିଲି ସାଙ୍ଗେ ସାଙ୍ଗେ। ତାପରେ ଶୋଇକି ଉଠି ଉଠିଲି, ଦେଖେ ତ ଉଠିଲା ବେଳେ ବର୍ଷା ଦେଉଛି। କ'ଣ କରିବି, ଗଲି ଟିକେ ଛାତ ପଟୁ ବୁଲେଇ ଆସିଲି। ଛାତ ପଟୁ ବୁଲିକି ଆସିକି କ'ଣ ଖାଇବି ଭାବିଲି। ତାପରେ କୁରକୁରି ଥିଲା, କୁରକୁରି ଖାଇଦେଲି। କୁରକୁରି ଖାଇଦେଇକି ଆଉ କିଛି କ୍ଲିପ୍ ନେଇପାରିଲିନି। ଆଜି ମୋ ଦେହ ଭଲ ନଥିଲା, ଏମିତି ବି ତଣ୍ଟିଟା ପେନ୍ ହେଉଥିଲା। ମେଡ଼ିସିନ୍ କଥା ପଚାରୁଥିଲେ ଯଦି, ମେଡ଼ିସିନ୍ଟା ମୋ ତଣ୍ଟି ପେନ୍ ହେଉଥିଲା ଆଉ ଥଣ୍ଡା ହେଇଥିଲା କହିକି ମେଡ଼ିସିନ୍ ଖାଇଥିଲି। ତାପରେ ସନ୍ଧ୍ୟା ହେଇଗଲା। ମା ମୋତେ ଭଲ ଲାଗୁନଥିଲା, ଭଲ ଲାଗୁନଥିଲା, ଶୋଇପଡ଼ିଥିଲି। ତାପରେ ମା କହିଲେ କି ଆଉ କ'ଣ, ଚିଙ୍ଗୁଡ଼ି ଝୋଳ ଭାତ ମୋ ପାଇଁ କରିଦେଇଥିଲେ, ଖାଇ ଦେଇକି ଶୋଇପଡ଼ିଲି। ଆଉ ଯଦି ମୋର ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି, ଯଦି ବି କିଛି ମତଲବ କିଛି ବି ଯଦି ଭୁଲ ଥାଏ, ତାହେଲେ ମୋତେ ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ପ୍ଲିଜ୍ କେହି ମୋତେ ଇଆଡ଼ୁ ସିଆଡ଼ୁ ଗାଳି ଦେବେନି। ଯଦି କିଛି ଭୁଲ ଅଛି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯିଏ ୟୁଟ୍ୟୁବ୍ରୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ଇନଷ୍ଟାଗ୍ରାମରୁ ଦେଖୁଛନ୍ତି, ଫଲୋ ଗୋଟେ କରିଦେବେ। Thank you.